ହଉ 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 ହଉ। ଦିଦି, ଜୁହାର ଜୁହାର। ଦିଦି, ଜୁହାର। ଆ ଭାଇ ମାନେ ତ ଆପଣ ମାନେ ଏ ଦିଦିକୁ ତ ଭଲ ଭାବରେ ଚିହ୍ନିଛନ୍ତି ଆଉ ଏବଂ ଆଜି ଯୋଉମାନେ ଧର୍ମେନ୍ଦ୍ର ବାବୁଙ୍କୁ ଏୟାରପୋର୍ଟରେ ରିସିଭ୍ କରିବାକୁ ଯାଇଥିଲେ, ଡିଜେ ଗାଡି, ରୋଷଣୀ, ବାଜା, ବାଣ ଧରି ତ ଭଲ ଭାବରେ ଚିହ୍ନିଛନ୍ତି ଆଉ ପୁରା ଓଡିଶାରେ ଫେମସ ଦିଦି ତ। ଆଉ ଦିଦିଙ୍କର ଗୋଟେ ଅଲଗା କଣ ଗୋଟେ ନାଁ ଅଛି ବା, ଏ ଦିଦିଙ୍କର କଣ ସେ ନାଁ? ସେ ଯୋଉ ଛୁଆ ମାନେ ଅଙ୍ଗନବାଡିରେ ଖାଆନ୍ତି। ଓହୋ ହୋ, ଅଣ୍ଡା ଦିଦି ଓ ଅଣ୍ଡା ନନି ଦିଦିକୁ ମୁଁ ଦେଖୁଛି। ମୁଁ ଏଇ ଇଲେକ୍ସନ ହାରିଲା ପରଠାରୁ ଦିଦିଙ୍କ ମୁଣ୍ଡ ପୁରା ଟିଣ। ସକାଳୁ ଉଠିବ, ୟା ବିରୁଦ୍ଧରେ କ, ତା ବିରୁଦ୍ଧରେ କ, ୟା ବିରୁଦ୍ଧରେ କ, ତା। ଏଇ ଦେଖୁନାହାନ୍ତି, ଯେମିତି ଓଡିଶା ଇତିହାସର ପ୍ରଥମ ଥର କେହି ଜଣେ ଏୟାରପୋର୍ଟରେ ଓହ୍ଲଉଛନ୍ତି, ଯେମିତି ଦିଦି କହୁଛନ୍ତି ଯେ ଏୟାରପୋର୍ଟରେ ଓହ୍ଲେଇଲେ। ଦିଦି, ଗୋଟେ ଭଲ କଥା କହିବି, ଆପଣ ଶୁଣିବେ? ଆଉ ଟିକେ ବାସା ହେଇକି ସଂସାର କରୁନ। ଗୋଟେ ପଟେ ବାଲେଶ୍ୱର ବନ୍ୟା ପାଣିରେ ବୁଡୁଛି, ବାଲେଶ୍ୱର ବିଧାୟକ ଧର୍ମେନ୍ଦ୍ର ବାବୁଙ୍କ ସାଇଟରେ ଠିଆ ହେଇକି ତାଙ୍କୁ ସ୍ୱାଗତ ଜଣାଉଛନ୍ତି। ଇଏ ହେଉଛି ଭାରତୀୟ ଜନତା ପାର୍ଟିରେ ଓଡ଼ିଶାର ଅବସ୍ଥା ଏବଂ ଭାରତର ଅବସ୍ଥା। ଇଏ ଏତେବେଳେ ଯାଇ ଗୋଟେ ଭଲ କଥା କହିଲେ ଦିଦି। ଆଉ ବାଲେଶ୍ୱରର ବନ୍ୟା ପରିସ୍ଥିତି ଦେଖିଲା ବେଳକୁ ବାଲେଶ୍ୱର ବିଧାୟକ ଯାଇକି ଇଏ ମନ୍ତ୍ରୀ ପାଖରେ ଛିଡା ହେଇଛି। ଦିଦି, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି। ଦୀର୍ଘ 25 ବର୍ଷ ଆପଣଙ୍କୁ ଭୋଟ ଦେଇନଥିଲେ କି ବାଲେଶ୍ୱର ଆସି? ଆପଣ ବସି ଖାଲି ରିଲ୍ସ ବନାନ୍ତୁ। ଆପଣ ତାଙ୍କ ସହିତ ଯାଇକି ସାଥ ଦେଇଥିଲେ, 5 ବର୍ଷ ପରେ ନା ଆପଣ ଭୋଟ ପାଇଥାନ୍ତେ। ଆପଣ ଖାଲି କିଏ କୋଉଠି ଗଲା ତାଙ୍କ ଗାଣ୍ଡିରେ ଲାଗିବେ ଖାଲି। ଆଉ ଆପଣଙ୍କ କାମ ହେଲା ଖାଲି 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 ଉସ୍କେଇବେ ଖାଲି ଗାଣ୍ଡିରେ ଖାଲି ଆ, ଆ, ଆ। କଣ ମୁଁ କହିବି ଆଉ ଦିଦି, ରହିଲି। ଖରାପ ଭାବିବେନି। ଆଉ ଦିଦିର ଯୋଉ ସାଙ୍ଗମାନେ ସପୋର୍ଟ କରୁଛନ୍ତି ଦିଦିକୁ, ଦିଦି କଥାକୁ ଟିକେ ମାଇଣ୍ଡ କରିବେନି। ଟିକେ କହିଦେଲି କହୁ କହୁ ଆଉ। ହଉ, ରହିଲି।